ଜୟ ଯୀଶୁ। ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ମୁଁ ଜର୍ଜ। ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପିତା, ପୁତ୍ର ଏବଂ ପବିତ୍ରତ୍ୱ ନାମରେ ଆଜି ଏକ ମହାନ ବିଷୟ ଆଲୋଚନା କରିବାକୁ ଯାଉଛୁ। ଭାଇ ଗଡ୍ is love ଗ୍ରୁପ୍ର ପ୍ରକାଶ ପ୍ରଧାନ ଟମାଟୋ ସେୟାର କରିଥିବା ବାକ୍ୟରୁ ଆମେ ଆଜି କିଛି ତାର ପରୀକ୍ଷଣ ଏବଂ ତାର ଲିଟମସ୍ ଟେଷ୍ଟ କରିବା। ଜେ ଡବ୍ଲ୍ୟୁ ବାଇବେଲରୁ ବାକ୍ୟ ସେୟାର କରିଥିଲେ ଭାଇ ପ୍ରକାଶ ପ୍ରଧାନ ଟମାଟୋ। ଆଉ ସେ ଏହି ବାକ୍ୟ ସେୟାର କରିଥିଲେ, ଯାହାକୁ ମୁଁ ଜେ ଡବ୍ଲ୍ୟୁ ବାଇବଲ ବାକ୍ୟ ବୋଲି କହି ତାକୁ ଲେଫ୍ଟ ସାଇଡ଼୍ରେ ସ୍କ୍ରିନସଟ୍ ଦେଇଦେଇଛି। ପଢ଼ନ୍ତୁ ସମସ୍ତେ, ମୁଁ ବି ପଢ଼ି ଦେଉଛି। ଯେତେବେଳେ ଯିହୋବା ଦେଖନ୍ତି ଯେ ଲୋକେ ତାହାଙ୍କ ପୁତ୍ରଙ୍କ ପୁଣି ଜୀବିତ ହେବା ଖୁସିରେ ମିଥ୍ୟା ଧର୍ମର ରୀତିନୀତି ପାଳନ କରନ୍ତି, ସେତେବେଳେ କ'ଣ ସେ ଖୁସି ହେଉଥିବେ? ବିଲକୁଲ ନୁହେଁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 17 ଏବଂ 18 ପଦରୁ ଏଇଟା ସେୟାର କରାଯାଇଛି। ପୁଣି ଲେଖା ହେଲା, ଯିହୋବା ଆମକୁ କେବେ ବି ଯୀଶୁଙ୍କ ପୁଣି ଜୀବିତ ହେବା ଖୁସିରେ ପର୍ବ ପାଳନ କରିବା ପାଇଁ କହିନାହାନ୍ତି। ଏଠି ଏ ଯେଉଁ ପଦ ପର୍ବ ଗୋଟେ ଦିଆହେଲା, ଏ ପଦ ପର୍ବରେ ଜିହୋବା ଶବ୍ଦକୁ ଦୁଇଥର ଲେଖାଯାଇଛି, ଦୁଇଥର ଅଣାଯାଇଛି। ଏଇଟା ଜେ ଡବ୍ଲ୍ୟୁ ବାଇବଲର ଭର୍ସ ସେୟାର କରିଛନ୍ତି ପ୍ରକାଶ ପ୍ରଧାନ ଟମାଟୋ। ମୁଁ ତାକୁ ପରୀକ୍ଷା କରିବା ପାଇଁ, ଚେକ୍ କରିବା ପାଇଁ ତାକୁ ମୁଁ ଗଲି ଏକ ପ୍ରକୃତ ବାଇବଲ, ଓଡ଼ିଆ ଭାଷାର, ଯେଉଁଠିକି ଲେଖା ହେଇଥିଲା ଏପରି। ରାଇଟ୍ ସାଇଡ଼୍ ସ୍କ୍ରିନସଟ୍ରେ ଦେଇଛି, ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6, 17 ଏବଂ 18 ପଦ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏଠି ଏହି ପ୍ରକୃତ ବାଇବେଲରେ ଆମେ ପ୍ରଭୁ ଶବ୍ଦକୁ ଦୁଇଥର ଦେଖୁଛୁ, କିନ୍ତୁ ଏଇଠି ଯିହୋବା ଶବ୍ଦ କୌଣସି ପ୍ରକାର ଲେଖା ନାହିଁ। ଏଇଠି ପ୍ରଶ୍ନ ଉଠେ ଯେ ଜେ ଡବ୍ଲ୍ୟୁ ବାଇବେଲକୁ ଫେବ୍ରିକେଟ୍ କରାହେଉଛି, ତାକୁ ନୂଆରେ ଡିଜାଇନ୍ କରାହେଉଛି। ସେଇଠି ଯିହୋବା ଶବ୍ଦ ଯେଉଁଟାକି ସମଗ୍ର ବିଶ୍ୱରେ ନାହିଁ ନୂତନ ନିୟମରେ, ସେଇଠି ସେମାନେ ଯିହୋବା ଶବ୍ଦକୁ ଆଣିବାକୁ ଚେଷ୍ଟା କରି ଆଣି ସାରିଛନ୍ତି ଏବଂ ବାଇବେଲ ସେମାନେ ବାଇବେଲକୁ ପ୍ରଡ୍ୟୁସ୍ କରିସାରିଛନ୍ତି। ହେଲେ ଏଇଟା ଭାଇ ସେୟାର କରିଥିବାରୁ ମୁଁ ଏଇଟା ଦୃଷ୍ଟିପାତ କଲି, ଅବଜର୍ଭ କଲି। ଏଇଟା ସେକେଣ୍ଡ ଅବଜରଭେସନ୍। ଥରେ ବିନୋଦ ସେୟାର କରିଥିଲେ, ଯେଉଁଠିକି ଯିହୋବା ଶବ୍ଦ ଲେଖା ହେଇଥିଲା ନୂତନ ନିୟମରେ। ଏବେ ପ୍ରକାଶ ପ୍ରଧାନ ଟମାଟୋ ସେୟାର କରିଥିବା ବାକ୍ୟ, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଅଛି, ସେଇଠି ବି ଯିହୋବା ଶବ୍ଦ ଅଛି। ହେଲେ ନୂତନ ନିୟମରେ କୌଣସି ପ୍ରକାରରେ କେହି ବି ଯିହୋବା ଶବ୍ଦକୁ ବ୍ୟବହାର କରିନାହାନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ବି ବ୍ୟବହାର କରିନାହାନ୍ତି। ତେବେ ପ୍ରଶ୍ନ ହେଉଛି, ହେଲେ ଜେ ଡବ୍ଲ୍ୟୁ ସୋସାଇଟିର ଜେ ଡବ୍ଲ୍ୟୁ ବାଇବଲ ଯେଉଁମାନେ ଓଡ଼ିଆରେ ଲେଖନ୍ତି, ସେମାନେ କାହିଁକି ଯିହୋବା ଶବ୍ଦକୁ ପ୍ରୟୋଗ କରିଛନ୍ତି? ଏହା ଏକ ମହାପାପ, କାରଣ କୌଣସି ବ୍ୟକ୍ତି ଯିହୋବା ଶବ୍ଦକୁ ବା କୌଣସି ଶବ୍ଦକୁ ନୂତନ ନିୟମରେ କି ପୁରାତନ ନିୟମରେ ବି ସେ ତାକୁ କାଟି ପାରିବ ନାହିଁ କି ଆଡ଼୍ କରିପାରିବ ନାହିଁ କି ଯୋଡ଼ି ପାରିବ ନାହିଁ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ କୁହେ, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷୀ ଦେଇ କହୁଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରରେ ତାହାଙ୍କର ଅଂଶ ଲୋପ କରିବେ। ଏହି ପବିତ୍ର ବାକ୍ୟ ଲେଖାଯାଇଛି। ଆଉ ଥରେ, ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ, ପବିତ୍ର ନଗରରେ ତାହାର ଅଂଶ ଲୋପ କରିବେ। ଜେ ଡବ୍ଲ୍ୟୁ ବାଲା ଯିହୋବା ଶବ୍ଦକୁ ନୂତନ ନିୟମରେ ଲେଖିଛ, ସୋ ସାବଧାନ ରୁହ। ଓକେ।